ଇନଷ୍ଟ୍ରକ୍ସନ୍ ଦିଅନି ଇନଷ୍ଟ୍ରକ୍ସନ୍ ଦିଅନି ଆମକୁ ଢେର ଜିନିଷ କରିବା ସାଣ୍ଡୱିଚ୍ଟା ଗୋଟେ ବଡ଼ ଜିନିଷ ନୁହଁ ଆପଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ବାହାରକୁ ଆଉ ଲାଇନ କାମ ଟିକେ ଥିଲା କଲେକ୍ସନ ଆଉ ଆପଣଙ୍କ ମାନଙ୍କୁ ଦେଖାଉଛି ଏଇଠି ମଉସା ଜଣେ ଅଛନ୍ତି ଆମର କେଉଁଠି ହିଙ୍ଗୁଳା ମନ୍ଦିର ଆମର ଯେଉଁ ଏଇ ଲାଇନରେ ଅଛନ୍ତି ମୁକୁଳ ଜାମୁନାଳି ପାଖରେ ଡିଏମ୍ ସ୍କୁଲ ପାଖରେ ଦେଖନ୍ତୁ କେମିତି ମଉସା ମିକ୍ସଚର ବନାନ୍ତି ଆପଣମାନେ ଏଇ ଦେଖନ୍ତୁ ମଉସା ଆଇଲେ ମିକ୍ସଚର ବନାଉଛନ୍ତି ମଉସା ଏଇଟା ଆପଣ ଭିଡ଼ିଓ ହେଉଛି ଭିଡ଼ିଓ ହେଲା ଏମିତି ମିକ୍ସଚର ତାପରେ ଏଠି ପିଆଜ ପକେଇକି ସେ କରନ୍ତି ଭଲ ଲୋକ ଏବେ କିଛି ତାର କମ୍ପ୍ଲେନ୍ ନାହିଁ ଏ ଦେଖନ୍ତୁ ଆଉ ଜଣେ ମଉସା ଆମର ଏଠି ମଉସା ଆପଣ ନାଁ କ'ଣ ଆଚ୍ଛା କୋଉ ଗାଁ ଲୋକ କ'ଣ ଆଚ୍ଛା ତାଲଚେର ଏଇଟା ୟୁଟ୍ୟୁବରେ ପଡ଼ିବ ନେଟ୍ରେ ସମସ୍ତେ ଦେଖିବେ ବୋଲି ଆସିବେ ଖାଇବାକୁ ଲୋକ ଏଇଟା ଆଜିକାଲି ଜମାନାରେ ଚାଲିଛି ନା ଯେତେ ଲୋକ ମୋବାଇଲ୍ରେ ଟିଭିରେ ଦେଖିବେ ସେମାନେ ଆସିବେ ଖାଇବାକୁ ଠିକ୍ ଅଛି ନୂଆ ଜିନିଷ ୟୁନିକ୍ ଜିନିଷ ପୁରା ଫରେଷ୍ଟ ଭିତରେ ଖାଇବାର ମଜା ଗୋଟେ ଅଲଗା ବାଇକ୍ରେ ଜିନିଷ ପୁରା ଭର୍ତ୍ତି ଏଠି ମାଛ ଏପଟେ ପାଣି ବୋତଲ ଏପଟେ ବ୍ୟାଗ୍ ହେଲମେଟ୍ ଏତିକି ଜିନିଷ ନେଇକି କାମ କରାହଉ ଦେଖାଯିବ ଆମମାନଙ୍କର ଦେଖନ୍ତୁ ମୁଁ ବି ମୁହଁ ଧୋଇକି ପୁରା ରେଡି ହେଇଗଲି ବ୍ଲଗ୍ କରିବା ସମସ୍ତେ ବ୍ଲଗ୍ ସମସ୍ତେ ଆମର କହୁଛନ୍ତି ଦେଖନ୍ତୁ ପଡ଼ିଗଲା ଟାୱେଲ ବ୍ଲଗ୍ କଲା ବ୍ଲଗ୍ କରୁନ କ'ଣ ପାଇଁ କରୁନ କ'ଣ ପାଇଁ ସମସ୍ତେ କହୁଛନ୍ତି ଖରାପ ଲାଗୁଛି ଏଥିପାଇଁ ବ୍ଲଗ୍ ଆସୁ ଟ୍ୟାପ୍ ନିହାତି କରିବ ବାପରେ ବାପର ଜୋରଦାର ପୋଛିଦେଲି ମୁଁ ଗୁଡ଼ା ଭଲ ଲାଗୁଥିବ ଲୋକ ଆରେ ବା ମାମା କେମିତି ଦେଖାଯାଉଛି ମୁହଁ ହେ ମୋ ମା ବି କମ୍ପିଟିସନ୍ କରିଦେଉଛି ଚଷମା ବର୍ଷ ପିନ୍ଧିଦେବା ଆଜି ମୁଁ ଡିସାଇଡ୍ କରିଛି ଆଜି ମୁଁ ହିଁ ସାଣ୍ଡୱିଚ୍ କରିବି ସାଣ୍ଡୱିଚ୍ ଟିକେ ତିଆରି କରିବି ଚଷମା ଟିକେ ପିନ୍ଧିଦେବି ଚଷମା ନହେଲେ ଟିକେ ଦେଖାଯାଉନି ପାୱାର ଲାଗିଗଲାଣି ହ୍ୟାଲୋ କ'ଣ ଖବର ଦେଖନ୍ତୁ ମୁଁ ବି ରେଡି କରୁଛି ମୁଁ ଟିକେ କଲେ ମାନେ କ'ଣ କି ମୁଁ ଟିକେ ତାମଝାମ ବେଶୀ ମୁଁ ଏଠି ରଖିଛି ଆପଣଙ୍କର ଦେଖନ୍ତୁ ଟିକେ ସାଣ୍ଡୱିଚ୍ ବନେଇବ ବୋଲି ପୁରା ମେଲେଇ ଦେଇଛି ସବୁ ଏଇଟା ଦେଖନ୍ତୁ ଏଇଟା ଗୋଟେ ହେଲା ମୋ ମାଉସୀ ପଠେଇଛି ଘିଅ ମୋ ମାଉସୀର ମାଉସୀ ପଠେଇଛି ଘିଅ ଆଉ ଏଇଟା ଏମିତି ଆପଣଙ୍କର ଦେଇଦେବା ଇଏ ଲାଗିଯାଉଛି ନିଆଁ ଲାଗିଯାଉଛି ଅଭ୍ୟାସ ନାହିଁ ମୁଁ କରେ କେମିତି ଦେଖନ୍ତୁ ତାପରେ ଟିକେ ହେଇଗଲା ଟିକେ ହାର୍ଡ଼ ହେଇଆସିବ ତାପରେ ଆପଣ ଏଇଟାକୁ ଏମିତି ଓଲଟେଇ ଦେବେ ଟିକେ ଓଲଟେଇ ଦେଲେ ଏମିତି ହାତ ପୋଡ଼ିଯାଉଛି ହାତ ପୋଡ଼ିଯାଉଛି ବାପରେ ବାପ ହାତ ପୋଡ଼ିଯାଉଛି ଅଭ୍ୟାସ ନାହିଁ ନା ତାପରେ ଟିକେ ଘିଅ ଦେଇଦେଇଥିଲି ଟିକେ ଏଥିରେ ତେଲ ଦେଇଦେବେ ଘିଅ ତ ବେଶୀ ଦେଇ ହେବନି କମେଇ ଘିଅଟା ଦେଲେ ବେଶୀ ଅବାଗିଆ ଟାଇପ୍ର ବାସନା ହେବ ସାଣ୍ଡୱିଚ୍ରେ ଟିକେ ରିଫାଇନ୍ ତେଲ ଦେବେ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଏମିତି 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 କରିଦେବେ ସେ ସେଠି ହେଲା ଟିକେ ତେଲ ତେଲ ହେଇଗଲା ଇନଷ୍ଟ୍ରକ୍ସନ୍ ଦିଅନି ଆମକୁ ଢେର ଜିନିଷ କରି ଆସିଛି ଏ ସାଣ୍ଡୱିଚ୍ଟା ଗୋଟେ ବଡ଼ ଜିନିଷ ଇନଷ୍ଟ୍ରକ୍ସନ୍ ମୋ ମାର ବହୁତ ଜୀବନ ତାର ମୋ ମାର ଇନଷ୍ଟ୍ରକ୍ସନ୍ ବହୁତ ତା ସେ ଦେଖନ୍ତୁ କେମିତି କରାଯାଏ ସାଣ୍ଡୱିଚ୍ ଦେଖନ୍ତୁ ଆପଣ ପ୍ରଥମ ଟିକେ ସସ୍ ଟିକେ ଦେଇଦେବେ ବାପରେ ଏ ସସ୍ କିଏ ବାହାରୁନି ବାହାରୁନି ବାହାରିଲା ବେଶୀ ଗଲା କଲ ମୋ କାମଟା ଠିକ୍ ନୁହେଁ ଆକ୍ଚୁଆଲି ସତରେ ସସ୍ଟା ବେଶୀ ଗଲା ସସ୍ ଟିକେ ଦେଇଦେବେ ଲଗେଇଦେବେ ତାପରେ ଏଇଠୁ ସେଫ୍ ଟିକେ ନେଇଯିବା ଏପଟେ ତାକୁ ଏମିତି ଲଗେଇବାକୁ ପଡ଼ିବ ସମସ୍ତଙ୍କୁ ଆଜି ମୁଁ ଖୁଆଇବି ସାଣ୍ଡୱିଚ୍ ବନେଇକି ଦେବା ତାପରେ ଏଇ ଚିଜ୍ଟାକୁ ତିନି ସ୍ଲାଇସ୍ଟାକୁ ଗୋଟେ ଚିଜ୍ ଗୋଟେ ଆପଣ ବ୍ରେଡ଼୍ରେ ଦେଲେ ବହୁତ ଅଧିକା ହେଇଯିବ ଖାଇବାକୁ ଭାଗ ଲାଗିବନି ଟିକେ ସଲ୍ଟି ଫ୍ଲେଭର ଆସିବ ସେଥିପାଇଁ ଏଇଟା ଦିଅନି ତାପରେ ଟିକେ ଟିକେ ମୁଁ ଅରିଗାନୋ ଚିଲି ଫ୍ଲେକ୍ସ ଟିକେ ଦେବି ଦେଖନ୍ତୁ ସାଣ୍ଡୱିଚ୍ ମୁଁ କରିଛି ତା ଭିତରେ ଦେଖନ୍ତୁ ମସ୍ତ ଲାଗୁଛି
मस्त लगे टेस्ट खाया बढ़िया लगे आप खाई की देखने जापर कम लगुच सैंडविच समस्त मैं कर चिंता करूँ निज आड्रेसटा खाली कमेंट दिखाँ आप सैंडविच पहुँची देखु आज आसती अनुगुल टे बुला कमटे कमटे सारिक अनुगुल वेदर केमती कर देखो गांधी मार्ग उपर के गोटे नुआ शोरूम खोलीगला पिछला वीडियो जो आगे करते बड़े देखो के अनुगुल लोक गाड़ी चलना लगे मुझे अनुगुल लोक देखी अमीटा अल्प लाइफ टाइटन पार्क आयार खोलीगला सब ये लाइन टा बहुत डेवलप कर महाराज ये आम ओलाई इलेक्ट्रिक स्कूटर भी शोरूम हो गला लाइन बहुत जगह डेवलप होगा ये तो बाय टू गेट फोर फ्री मिले यू आम सब चलिका टेस्ट भी लगे सब संभा तो छुआ मैने छुआ मैने दृष्टि केमती अच्छु कौन कहतलु नमस्ते कौन खबर दृष्टि आधर दृष्टि क्या खबर तुम्हारा वीडियो क्या किया उस तरफ क्या खबर तुम्हारा बहुत अच्छा बहुत अच्छा मस्त तुम आ तुम कैसे ये वाला बहुत अच्छा है अच्छा है तुम पहचानते हो मुझे YouTube चैनल देखे हो क्या हाँ क्या है नाम क्या है नाम याद नहीं है आज खाने में क्या खाए थे आज मछली मछली हमारे यहाँ तो नहीं भेजे तुम हमारे यहाँ नहीं भेजे भेज देना ठीक भेज देना याद करके मछली तुम भी भेज